କୁହାଯାଏ ଇଚ୍ଛା ଶକ୍ତି ଥିଲେ ସବୁ ଅସମ୍ଭବ ସମ୍ଭବ ହୋଇପାରେ। କିନ୍ତୁ ସମୟ ସମୟରେ ଦୈବ ଏମିତି ଦାଉ ସାଧି ଯେ ଯେଉଁ ଦୁଃଖ ନା ସହି ହୁଏ ନା କାହାକୁ କହି ହୁଏ। ଜୀବନ ଯୁଦ୍ଧରେ ଜିତିବାକୁ ହେଲେ ଏଠି କଠିନ ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ଗୋଟିଏ କଅଳ କାନ୍ଧରେ ପାଠ ପଢ଼ିବା ସହିତ ପରିବାରର ବୋଝ ଉଠାଇବା ଯେ କେତେ କଷ୍ଟ ତାହା ହୁଏତ ଏହି ପିଲାଟି ବେଶ ଭଲ ଭାବରେ ଅନୁଭବ କରିଛି। ଯେଉଁ କଅଳ ବୟସରେ ହାତରେ ଖାତା କଲମ ଧରି ପାଠ ପଢ଼ିବା କଥା ସେହି ବୟସରେ ଉଠାଉଛି ପରିବାରର ବୋଝ। ବୟସ ମାତ୍ର 15 ବର୍ଷ କିନ୍ତୁ ଏହି ବୟସରେ ବି ନିଜ ଦିବ୍ୟାଙ୍ଗ ବାପା ଓ ଭଉଣୀଙ୍କ ବୋଝ ଉଠାଇବା ସହ ନିଜେ ମଧ୍ୟ ମାଟ୍ରିକ୍ ପରୀକ୍ଷା ଦେଉଛି। ଏହି ହେଉଛନ୍ତି ପାରାଦୀପ ନୂଆଗଡ଼ର ପାର୍ଥସାରଥୀ ବେହେରା। ବାପା ବେଣୁଧର ବେହେରା ଗାଁରେ ଛୋଟ ଦୋକାନଟିଏ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଦୀର୍ଘ ଦିନ ହେବ ସେ ରୋଗରେ ପଡ଼ି ଶଯ୍ୟାଶାୟୀ। ଆଉ ବାପାଙ୍କ ଏ ଅବସ୍ଥା ଦେଖି ମା ବି ନିର୍ଦ୍ଦୟ ହୋଇ ଛୁଆ ଦୁଇଟାଙ୍କୁ ଛାଡ଼ି ଚାଲିଗଲେ। ଶଯ୍ୟାଶାୟୀ ବାପା ଆଉ ଦିବ୍ୟାଙ୍ଗ ଭଉଣୀକୁ ଦେଖି ଶେଷରେ ପାର୍ଥସାରଥୀ ନିଜ ପରିବାର ପ୍ରତିପୋଷଣ କରିବାକୁ ଅଣ୍ଟା ଭିଡ଼ିଥିଲେ। ଏହି କଅଳ ବୟସରେ ବି ପରଘରେ ମୂଲ ଲାଗି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ସେପଟେ ମଜୁରୀ ଲାଗିବା ସହ ଯେତେ କଷ୍ଟ ହେଲେ ବି ପାଠପଢ଼ା ଛାଡ଼ିନଥିଲେ। ଆଉ ଏବେ ସେ ମାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ପାର୍ଥସାରଥୀ ବେହେରା, ଗଣମାଧ୍ୟମକୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୋ ବାପା ଦିବ୍ୟାଙ୍ଗ, ମୋ ଭଉଣୀ ବି ଦିବ୍ୟାଙ୍ଗ, ଯେଉଁ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ସେଇ ପ୍ରସାରଣ ଦେଖି ବିଡ଼ିଓ ସାର୍, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ ଏବଂ ବିଭିନ୍ନ ସମସ୍ତ ଲୋକ ଆସିଥିଲେ, ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ବର୍ଷକର ରାସନ ଦେଇଛନ୍ତି। ତା ସହିତ ଦେଇର ଗୋଡ଼ ଭଲ କରିବା ପାଇଁ ବାପାଙ୍କର ବି ଚିକିତ୍ସା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମୋର ବି ପାଠ ପଢ଼ିବା ପାଇଁ ବି ପ୍ରତିଶ୍ରୁତି ବି ଦେଇଛନ୍ତି। ତେବେ ଏ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଅସହାୟ ପାର୍ଥସାରଥୀଙ୍କୁ ମିଳିଛି ସହାୟତା। ନିଜ ପରିବାରର ବୋଝକୁ ନିଜ କାନ୍ଧରେ ବୋହି ପାଠ ପଢ଼ିବାକୁ ଚଳାଇଥିବା ସଂଘର୍ଷକୁ ନେଇ ଖବର ପ୍ରସାରଣ ପରେ ପାର୍ଥସାରଥୀଙ୍କ ଘରେ ପହଞ୍ଚିଥିଲା ପ୍ରଶାସନ। ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଏହି ପରିବାରକୁ ପ୍ରତ୍ୟକ୍ଷ ଭାବରେ ସହାୟତାର ହାତ ବଢ଼ାଇଛନ୍ତି। ଏହି ପରିବାରକୁ 1 ବର୍ଷର ରାସନ ସାମଗ୍ରୀ ଯୋଗାଇ ଦିଆଯାଇଥିବା ସହ ଶୌଚାଳୟ ଓ ଗୃହ ନିର୍ମାଣ ପାଇଁ ସରକାରୀ ସହାୟତା ପ୍ରଦାନ କରାଯିବ। ଏହା ସହିତ ପାର୍ଥସାରଥୀ ମାଟ୍ରିକ୍ ପରୀକ୍ଷା ପରେ କିଭଳି ଉଚ୍ଚଶିକ୍ଷା ଲାଭ କରିବେ ସେ ନେଇ ବିଧାୟକଙ୍କ ସମେତ ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷା, ସାଂସଦଙ୍କ ପ୍ରତିନିଧି ଓ ବ୍ଲକ ଉନ୍ନୟନ ଅଧିକାରୀମାନେ ପାର୍ଥସାରଥୀଙ୍କ ଘରେ ପହଞ୍ଚି ପ୍ରତିଶ୍ରୁତି ଦେଇଛନ୍ତି। ସିଏ ମଧ୍ୟ ପୋଲିଓ ରୋଗରେ ଆକ୍ରାନ୍ତ, ସିଏ ମଧ୍ୟ 500 ଟଙ୍କା ପାଉଛନ୍ତି। ଏହିପରି ଭାବରେ 1200 ଟଙ୍କା ସେ କ'ଣ ସରକାରଙ୍କର ଭତ୍ତା ପାଉଛନ୍ତି। ତତ୍ସହିତ ଆପଣମାନେ ବୁଝିବେ ଯେତେବେଳେ ତାଙ୍କ ସହଧର୍ମିଣୀ ଆମେ ଯେଉଁଟାକି ଆମ ଅଜ୍ଞାନତାର ଭିତରେ ଥିଲା, ଯିଏ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲା, ସେ କିଛି ଦିନ ପୂର୍ବରୁ ପଳେଇ ଯାଇଛନ୍ତି, ତାଙ୍କ ଖୋଜ ଖବର ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ପିଲାଟି ଅସହାୟ ହୋଇପଡ଼ୁଛି କି ଯେଉଁ ମାଟ୍ରିକ୍ ଦେଉଥିବା ପିଲାଟି। ଯଦି ସେ ପର ଘରେ ମୂଲ ଲାଗୁଛୁ ନିଶ୍ଚିତ ଭାବରେ ଆମେ ଦୁଃଖ ପ୍ରକାଶ କରୁଛୁ। ଏତେ ଛୋଟ ଛୁଆ ବାହାରେ କାମ କରିବା ନିହାତି ଆବଶ୍ୟକ ନାହିଁ। ନିଶ୍ଚିତ ଭାବରେ ତାଙ୍କ ଗାଁ ଲୋକ, ପଡ଼ୋଶୀ ଏବଂ ତାଙ୍କ ଭାଇ ବନ୍ଧୁ ସମସ୍ତେ ତାଙ୍କ ବଡ଼ପା ଘର ସମସ୍ତେ ସାହାଯ୍ୟ କରୁଥିଲେ। ଆଜି ଆମେ ଆଉ ଟିକେ ଆଗକୁ ନେଇଛୁ, ଯେହେତୁ ଆପଣମାନେ ଚତୁର୍ଥ ସମୟ ହିସାବରେ ଆପଣମାନେ ଗୁରୁ ଦାୟିତ୍ୱ ନେଇଛନ୍ତି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ମାନ୍ୟବର ବିଧାୟକ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆଜି ସହମତିରେ ଆମେ ଆସିଛୁ ଏବଂ ମାନ୍ୟବର ବିଧାୟକ ଗୋଟିଏ ବର୍ଷ ପାଇଁ ଯାହା ତାଙ୍କର ରାସନ ସାମଗ୍ରୀ ଲାଗିବ ତାକୁ ମଧ୍ୟ ସେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମୁଁ ମଧ୍ୟ ଦୋକାନ ସହିତ କଥା ହେଇଯାଇଛି, ତାର କାର୍ଟନ୍ ସାମଗ୍ରୀ ଦିଆଯିବ। ଆଉ 1200 ଟଙ୍କା ପରେ ଚଳିପାରୁନଥିବେ, ସରକାର ଯେଉଁ 1200 ଟଙ୍କା ଦେଉଛନ୍ତି, ଆବଶ୍ୟକତା ଅଛି ଯେହେତୁ ସଦର୍ମିଣୀ ପଳେଇ ଯାଇଛନ୍ତି, ତାଙ୍କର ସିଟ୍ ପାର୍ଟି ରହିଛି, ତାଙ୍କୁ ଯେଉଁ କରି ଦିଆଗଲା ବର୍ଷକ ପାଇଁ ବର୍ତ୍ତମାନ ରାସନ ସାମଗ୍ରୀ ଯୋଗାଇ ଦିଆହେବ। ଆଉ ଗୋଟେ ବଡ଼ କଥା ହେଉଛି ଇନ୍ଦିରା ଆବାସ 24/5/2010
ବେଣୁଧର ବେହେରା ନାଁରେ ଇନ୍ଦିରାବାସଟି ଆସିଥିଲା। ଯେତେବେଳେ ଫାଇଲ୍ ଖୋଲା ହେଉଛି ସେତେବେଳେ ତା ନାଁରେ ଇନ୍ଦିରାବାସ ଆସିଛି ବୋଲି ଦେଖାଉଛି, ତେଣୁ ସେଇଥିପାଇଁ ଇନ୍ଦିରାବାସ ହେଇପାରିନଥିଲା। ବର୍ତ୍ତମାନ ବିଡ଼ିଓ ଆସିଛନ୍ତି, ସେ ୱାର୍ଡ କ୍ୱାର୍ଟର୍ରେ ମଧ୍ୟ ନେଇଛନ୍ତି, ଆମେ ତନାଘନ କରୁଛୁ। ସେତେବେଳେ ମୋ ସହଧର୍ମିଣୀ ସରପଞ୍ଚ ଥିଲେ, ତେଣୁ ତାର ବ୍ୟବସ୍ଥା ମଧ୍ୟ କରାଯାଉଛି କେମିତି କାହିଁକି ସେ ଇନ୍ଦିରାବାସ ମିଳିଲା ନାହିଁ, ଯଦି କ'ଣ ହେଇଥାଏ ତାହେଲେ ପୁନରାୟ ତାକୁ ଗୋଟେ ଇନ୍ଦିରାବାସ ଦିଆହେବ। ଏବଂ ସାଙ୍ଗେ ସାଙ୍ଗେ ବିଡ଼ିଓ କଥା ହେଇଗଲେ ଗୋଟେ ଲାଟ୍ରିନ୍ର ବ୍ୟବସ୍ଥା କରାଯାଇଛି, ଯେଉଁ 12,000 ଟଙ୍କା ସେ ପାଇବ। ଆଉ ଯେଉଁ ପିଲାଟି ପାଠ ପଢ଼ୁଛି, ଯେହେତୁ ଦୀପାଙ୍କ ଛୁଆ, ସରକାରଙ୍କର ନିୟମ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯାହା ମୁଖ୍ୟମନ୍ତ୍ରୀଙ୍କର ଅଛି ଯୋଜନା ଅଛି, ସେ ଯୋଜନା ଭିତରେ ତାକୁ ବିନା ଇଏରେ 20,000 ଟଙ୍କା ପ୍ରୋତ୍ସାହିତ କରାଯିବ ଦୋକାନ କରିବା ପାଇଁ। ତାଙ୍କ ଝିଅ ମଧ୍ୟ ସେ ଦାୟିତ୍ୱ ନେଇଛନ୍ତି ଏହିପରି ଭାବରେ ସମସ୍ତ କାର୍ଯ୍ୟ। ଏବଂ ତାପରେ ମେଟ୍ରିକ୍ ପଢ଼ିଲା ପରେ ସେ ଛୁଆଟାକୁ ଗଭର୍ଣ୍ଣମେଣ୍ଟ ଆଇଟିଆଇ ଆମର ନୂଆଗଡ଼ରେ ହେଇଛି, ଆଉ କେଉଁଠି ବେଶୀ ଦୂର ଯିବାକୁ ପଡ଼ିବନି, ତାଙ୍କ ଘର ପାଖରେ ଆଇଟିଆଇ ହେଇଛି, ସରକାରୀ ଆଇଟିଆଇ, ତା ଦେହରେ ସେ ମଧ୍ୟ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ପରୀକ୍ଷା ପାଇଁ ଯାହାଦ୍ୱାରା ଦରକାର ଯେଉଁ ସାହାଯ୍ୟ ଆର୍ଥିକ ରାଶି ଚେୟାରମ୍ୟାନ୍ ଦେଇଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଦେଇଛନ୍ତି, ଆମେ ଯାହା କିଛି କରିବା କଥା ଆମେ ତାହା କରିଛୁ। ତଳେ ବିଭିନ୍ନ ସାମାଜିକ ଗଣମାଧ୍ୟମ ଏବଂ ଖବରକାଗଜରୁ ଆମେ ଜାଣିବାକୁ ପାଇଲୁ ଯେ ନୂଆଗଡ଼ ଗ୍ରାମ ପଞ୍ଚାୟତର ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଏବଂ ତାଙ୍କର ପୁଅ ଯିଏକି ପାଠ ପଢ଼ିବା ପାଇଁ ଅଭାବ ଅନଟନ ଭିତରେ କାଳାତିପାତ କରୁଛନ୍ତି, ତେଣୁ ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ବ୍ଲକ ପ୍ରଶାସନ ପକ୍ଷରୁ ମୁଁ ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ଚେୟାରପର୍ସନ ମହୋଦୟା, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ ସମସ୍ତେ ଆସିଥିଲୁ ତାଙ୍କ ଘରକୁ। ବେଣୁଧର ବେହେରା ତାଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଯେହେତୁ ଅଛି, ସେ ସରକାରଙ୍କର ବିଭିନ୍ନ ଯୋଜନାରେ ଯାହା ଆନୁଷଙ୍ଗିକ ଭାବରେ ସେ ପାଇବା କଥା ନିୟମ ଅନୁଯାୟୀ ପାଉଛନ୍ତି, ତା ବାଦେ ତାଙ୍କୁ ଆଜି କିଛି ଆର୍ଥିକ ସହାୟତା ଚେୟାରମ୍ୟାନ ମହୋଦୟା ଏବଂ ଅନ୍ୟମାନେ ପ୍ରଦାନ କଲେ। ବ୍ଲକ ପ୍ରଶାସନ ପକ୍ଷରୁ ତାଙ୍କୁ ପାଇଖାନା ଗୋଟେ କରିବା ପାଇଁ 12,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଗଲା, ଏବଂ ଯେହେତୁ ସେ ପୂର୍ବରୁ ଘର ଖଣ୍ଡିଏ ପାଇଥିଲେ 2010 ମସିହାରେ, କିନ୍ତୁ କୌଣସି କାରଣରୁ କମ୍ପ୍ଲିଟ୍ କରିପାରିନାହାନ୍ତି, ଯଦି ସେଟା ରିଟର୍ନ କରିବାର ବ୍ୟବସ୍ଥା କରନ୍ତି ତାହେଲେ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ଦେବାର ଆମେ ବ୍ୟବସ୍ଥା କରିପାରିବୁ, ଚେଷ୍ଟା କରିବୁ ସେଥିପାଇଁ। ଏବଂ ସାଂସଦଙ୍କ ପ୍ରତିନିଧିଙ୍କ ପକ୍ଷରୁ ତାଙ୍କୁ ବର୍ଷକର ରାସନ ମାଗଣା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆହେଇଛି। ପିଲାଟି ଯେହେତୁ ଅଭାବ ଅନଟନ ଭିତରେ ପାଠ ପଢ଼ୁଛି ଏବଂ ମେଟ୍ରିକ୍ ପାସ୍ କରିସାରିଲା ପରେ ଆଇଟିଆଇ କରିବା ପାଇଁ ଚାହୁଁଛି, ତାଙ୍କ ଗାଁରେ ମଧ୍ୟ ସରକାରୀ ଆଇଟିଆଇ ଅଛି, ତେଣୁ ଯଦି ସେ ଚାହିଁବ ତାର ମଧ୍ୟ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇପାରେ ଆଗାମୀ ଦିନରେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏହି ଅସହାୟ ପିଲାଟି ସରକାରୀ ସହାୟତା ପାଇପାରୁଛି ନା ସମସ୍ତ ପ୍ରତିଶ୍ରୁତି ତା ପାଇଁ ପାଣିର ଗାର ପାଲଟି ଯାଉଛି। ପାରାଦୀପରୁ ପ୍ରଶାନ୍ତ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।